ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ଚିଠି ପଢ଼ିଲି, ଯେଉଁଟା ସେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଦେଇଛନ୍ତି। ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନ୍ସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀଙ୍କୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆମେ କରୋନାର ପ୍ରଥମ ୱେଭ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କଲୁ। ବର୍ତ୍ତମାନ ଯେ ସେକେଣ୍ଡ ୱେଭ୍ ହେଲା, ଯାହାକୁ ଆମେ ହିନ୍ଦୀରେ କହୁଛୁ ଦୁସୁରୀ ଲହର, ଏଇଟା ଯେ ହେଲା, ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଭ୍ୟାକ୍ସିନ୍ ବି ଠିକ୍ ହେବାର ଅଛି, ବେଡ୍ ବି ଠିକ୍ ହେବାର ଅଛି, ଭେଣ୍ଟିଲେଟର୍ ବି ହେବାର ଅଛି, ଅକ୍ସିଜେନ୍ ସିଲିଣ୍ଡର୍ ବି ରହିବାର ଅଛି, ସବୁ ପ୍ରକାରର ଜିନିଷ ହେବାର ଅଛି। ଆଉ ବହୁତ ଭୟାବହ ସ୍ଥିତି ଅଛି, ଆମେ ସମସ୍ତେ ଅବଗତ ଅଛୁ। ଗତକାଲିର କଥା ମୁଁ କହିଦିଏ, 2 ଲକ୍ଷରୁ ଉର୍ଦ୍ଧ୍ୱ କେସେସ୍ ହେଇଛି ଆଉ 1,152 ଲୋକ ମରିଯାଇଛନ୍ତି। ମୁଁ ଦେଶ ସାରା କଥା କହୁଛି, ଏଇଟା ବହୁତ ବଡ଼, ବହୁତ ବଡ଼ ଆହ୍ୱାନ। ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡେରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ, ଆମେ କେମିତି ସାହାଯ୍ୟ କରିପାରିବା ପରସ୍ପରଙ୍କୁ ଏଇଟା ଦେଖିବାର ଅଛି। ଦିନ ରାତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଭାରତ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ, ତାଙ୍କ ଦିଶାନିର୍ଦ୍ଦେଶନରେ କାମ ଚଲାଇଛନ୍ତି। ମିନଟ୍ ଟୁ ମିନଟ୍ ମନିଟରିଂ ଚାଲିଛି। ଆଉ ଯେଉଁ ସବୁ କନ୍ସର୍ନ, ଯେଉଁ ସବୁ ସ୍ଥିତି ଓଡ଼ିଶା ରାଜ୍ୟର ଆଦରଣୀୟ ମୁଖ୍ୟମନ୍ତ୍ରୀଜୀ ଆମର ପ୍ରଧାନମନ୍ତ୍ରୀଜୀଙ୍କ ସାମ୍ନାରେ ରଖିଛନ୍ତି, ନିଶ୍ଚିତ ଭାବରେ ଏ ଦିଗରେ ମୁଁ ବିଶ୍ୱାସ ଦେବାକୁ ଚାହେଁ। ବହୁତ ବିନମ୍ରତା ସହିତ ରାଜ୍ୟ ସରକାରକୁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ସକାରାତ୍ମକ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଏହିସବୁ କଥାକୁ ନେଇକି ସେ ସମାଧାନ ଦିଗରେ ଚେଷ୍ଟିତ ହେବେ। ମୁଁ ଆପଣ ସମସ୍ତଙ୍କୁ କେବଳ ଗୋଟିଏ କଥା ଜଣାଇ ଦିଏ ଯେ ଅକ୍ସିଜେନ୍ କମ୍ ଥିଲା ଆମ ଦେଶରେ, ଆମ ଦେଶ ଭିତରେ କେମିତି ଅକ୍ସିଜେନ୍ ଆସିପାରିବ ବିଭିନ୍ନ ଇଣ୍ଡଷ୍ଟ୍ରିଜରୁ, ଏହିସବୁ ଦିଗରେ ତ କାମ ଚାଲିଥିଲା। ତା ଛଡ଼ା ବଡ଼ ନିଷ୍ପତ୍ତି ହେଇଛି ଯେ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମର ଅନ୍ୟ ଦେଶରୁ ବି ଯଦି ଆଣିବାକୁ ପଡ଼ିଲା, ଏ ଦିଗରେ ବି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭ୍ୟାକ୍ସିନ୍ ଦିଗରେ ବି ନିଷ୍ପତ୍ତି ନିଆହେଇଛି। ଆଉ ବର୍ତ୍ତମାନ ମୋତେ ଲାଗୁଛି ଯେ ସବୁ ଜାଗାରେ, ଯେଉଁ ଜାଗାରେ ଭ୍ୟାକ୍ସିନ୍ କମ୍ ଅଛି, ଏଥିରେ କେନ୍ଦ୍ର ସରକାର ଯୋଗାଇ ଦେବ। ଭୁବନେଶ୍ୱରରେ ଆବଶ୍ୟକତା ଅଛି, ଓଡ଼ିଶାରେ ଭାବୁଛନ୍ତି ଦେଖନ୍ତୁ, ଏଇଟା ସବୁ ଜାଗାରେ ଅବସ୍ଥା ଅଛି। ଏଇ ଯେ ମୁଁ କହିଲି ବର୍ତ୍ତମାନ ଯେ ସଂଖ୍ୟା ଦେଲି, ହଠାତ୍ ଏଇ ସଂଖ୍ୟାଟା ବଢ଼ିଯାଇଛି। କରୋନା ଦ୍ୱିତୀୟ ଥର ଯେ ଆସିଲା, ଏଇଟା ବହୁତ ଭୟାନକ ସ୍ଥିତି ଅଛି ବର୍ତ୍ତମାନ। ଆଉ ସଂଖ୍ୟାଟା ଆପଣମାନେ ଦେଖିଲେ ବଢ଼ିଯାଇଛି ବହୁତ ବେଶୀ। ଆଉ ସବୁ ରାଜ୍ୟରେ ଅବସ୍ଥା ଅଛି, କେବଳ ଓଡ଼ିଶା ରାଜ୍ୟରେ ନାହିଁ। କିନ୍ତୁ ଧୈର୍ଯ୍ୟ ସହିତ, ସଂଯମ ସହିତ, ସନ୍ତୁଳିତ ହୋଇକି ଆମକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। ଆଉ ମୁଁ ଗୋଟିଏ କଥା ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ହାତ ମିଳେଇକି କାମ କରନ୍ତୁ, ପରିପକ୍ୱତା ସହିତ କାମ କରନ୍ତୁ। କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆମ ସମସ୍ତଙ୍କ ସାଙ୍ଗରେ, ଓଡ଼ିଶା ରାଜ୍ୟ ସାଙ୍ଗରେ ଠିଆ ଅଛନ୍ତି।